ପ୍ରତି ମୋର କଳା ପ୍ରତି ଆଦର ରହିଛି, ଜଣେ ଖେଳୁଆଡ଼ି ହିସାବରେ ଖେଳ ପ୍ରତି ରହିଛି, ଜଣେ କଳାକାର ହିସାବରେ ମୁଁ ପ୍ରାୟ 10-12 ପେଣ୍ଡାଲରେ ବିଜେପି କଲେଜ ଷ୍ଟୁଡେଣ୍ଟ ହେଲାବେଳେ କଲେଜ ଡ୍ରାମା, ବିଏମ୍ ହାଇସ୍କୁଲ ଡ୍ରାମା, ରବୀନ୍ଦ୍ର ଭଟ୍ଟ ଦାନା ବହୁ ଡ୍ରାମା ସହିତ ରୋଲ୍ କରିଛି, ଭିଲିଆନ୍ ରୋଲ୍ କରିଛି, ଦୁର୍ଯ୍ୟୋଧନ ହେଇଛି, ରାବଣ ହେଇଛି, ରବୀନ୍ଦ୍ରନାଥ ପରେ ବହୁ ଭୁବନେଶ୍ୱର ସେତେବେଳେ ଖୁଣ୍ଟିଏ ବାଉଁଶ ପତିକି ଡ୍ରାମା ହୁଏ, କିଛି ନଥିଲା। ସେ କଳା ଯେମିତି ଭଲ କଳା ନାହିଁ, ମୋଠି ସବୁ ଅଧା କଳା। ପାଠ ଥାର୍ଡ଼ ଡିଭିଜନ, ଡ୍ରାମା ଥାର୍ଡ଼ ଡିଭିଜନ, ଖେଳରେ ମୋ ହାଫ୍ ବ୍ୟାକ୍ ତାମାନେ ଥାର୍ଡ଼, ମୋ ଜୀବନଟା ଥାର୍ଡ଼। ତେଣୁ ହଉ ହଉ ଯାହା ହେଲା, ସେ କଳା କଳା ଭଗବାନ ଦେଇଛନ୍ତି। ଷ୍ଟେଜକୁ ଯାଉଛି, ବହୁ ପ୍ରୋଗ୍ରାମ ଯାଉଛି, ମନାରେ ଏତେ ସୁନ୍ଦର ଗୀତ ବୋଲି କଣ୍ଠା ବୋଲି ମୁଁ ଜାଣିନଥିଲି। ବହୁତ ବଢ଼ିଆ ରାଇଜ କରିବ ସେ, ଆଉ ଯେଉଁ ବିଭୂତି ଲେଖା ଲେଖିଛି, ଓ ଚମତ୍କାର। ସହରକୁ ପ୍ରାଇଭେଟ ସ୍କୁଲକୁ ସହରକୁ ତୁଳନା କରିଛି, ବାପା ଦାଦା ଭାଉଜଠୁ ଆରମ୍ଭ କରି ଭାଇଠୁ ତାଙ୍କ ମତ ନିଅ, ଏବଂ ଏମିତି ହିନ୍ଦି କରିଛି ନା ଗାଁ ଗହଳି ସ୍କୁଲ ପ୍ରାଇଭେଟ କି ଦୁର୍ବଳ କରିନି କି ସରକାରକୁ ସବଳ କରିନି, ସମାନ ପାଠ ପଢ଼। ସେ ମୋର ମେସେଜ ହେଉଛି, ସରକାରୀ ସ୍କୁଲ ହଉ କି ପ୍ରାଇଭେଟ ସ୍କୁଲ ହଉ, ମନ ଦେଇ ପାଠ ପଢ଼। ବାପା ମା ମାନେ ଯେଉଁ କଷ୍ଟ ଦେଇ ତୁମେ ପଢ଼ାଉଛନ୍ତି, ଖର୍ଚ୍ଚ କରୁଛନ୍ତି, ସେ ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ ଯେଉଁଟା ହବ, ପାଠ ପଢ଼, ରେଜଲ୍ଟ ଦେଖାଅ, ପ୍ୟାରେଣ୍ଟସଙ୍କ ଇଜ୍ଜତକୁ ରଖ, ତାଙ୍କର ଯେଉଁ ପରିଶ୍ରମ ତାର ମର୍ଯ୍ୟାଦା ରଖ। ଏ ରଶ୍ମି ରଞ୍ଜନ କାହାନ୍ତି, ଟିକେ ହାତ ମିଳେଇଦେବ ଆମ, ଏ କେଉଁଠି ଭାଇ, କେଉଁଠି ଭାଇ, ଓହୋ ବ୍ୟୁଟିଫୁଲ ଚମତ୍କାର, ନା ନା ତେଲ ମାରିକୁ ଝିଅଟା ପଡ଼ିଛନ୍ତି, ମୁଁ ଏଗୁଡ଼ା କାହିଁ କହିବି ତମକୁ ଗାଡ଼ି ଛାଡ଼ୁ, କେ ମୋ ପୁଅ ମୋ ଝିଅ ଓଟି ଇଂଲିଶ ମିଡ଼ିୟମ ସ୍କୁଲ, ଆଉ ଯାହା ପାଖେ ପଇସା ହେଲା ସେ ତା ପିଲାକୁ କ୍ୟାରିୟର ଗଢ଼ିବା ପାଇଁ ପଢ଼େଇଲା, ମୋ ପାଇଁ ପଇସା ନଥିଲେ ମୁଁ ଓଟିରେ ପଢ଼ିଥାନ୍ତି, ବମ୍ବେରେ ପଢ଼ିଥାନ୍ତି, ଆମେରିକାରେ ପଢ଼ାଇଥାନ୍ତି। ଆଉ ପଇସା ନହେଲେ ତମେ କ'ଣ କରିବ, ପଇସା ହେଲା ବୋଲି ମୁଁ ପଢ଼େଇବି, ନହେଲେ ତ ଗାଁ ସ୍କୁଲ, ନହେଲେ ରାମକୃଷ୍ଣ ମିଶନ ଛାତ୍ର, ବିଏମ୍ ହାଇସ୍କୁଲ ଛାତ୍ର, ବିଜେପି କଲେଜ ଛାତ୍ର, ଆମେ ଏଇଠିକା ଲୋକ, ଆମ ବାପା ଗରିବ ଥିଲେ, ଏଇଠି ଆମେ ପଢ଼ିଛୁ, କିନ୍ତୁ ଆମ ପାଇଁ ପଇସା ଆସିଲେ ଆମ ପୁଅକୁ ପଠେଇଲୁ, ଗୋଟେ ଯାଇକିନା ଆମେରିକା ଡାଇରେକ୍ଟର, ଆଉ ଗୋଟେ ନା ଏୟାର ଇଣ୍ଡିଆ କ୍ୟାପ୍ଟେନ, ମୁଁ ବାହାରେ ନ ପଢ଼ାଇଥିଲେ ହେଇଥାନ୍ତା, ଖାଲି କହିଥା ମୋ ଓଡ଼ିଆ, ମୋ ଓଡ଼ିଆ ହେଲେ କ'ଣ ହବ, ପିଲାଙ୍କୁ ଉପଯୁକ୍ତ ନାଗରିକକୁ ପଡ଼ିବାକୁ କରିବାକୁ ପଡ଼ିବ, ସାଇଣ୍ଟିଷ୍ଟ, IAS, IPS, ଆଲାର୍ଟ କଳାକାର ସୃଷ୍ଟି କରିବାକୁ ପଡ଼ିବ, ଆଉ ଖାଲି ଗାଁ ଗାଁ ଗାଁ, ଖାଲି ଘରୁ ଥା ଗାଁ। ହଁ ହଁ ନବୀନ ବାବୁ କହିବି, ସେ ବାହାରେ ରହିଲେ, ବାହାରେ ପଢ଼ିଲେ, ବିଜୁ ପଟ୍ଟନାୟକ ପୁଅ ଇଂଲିଶ ମିଡ଼ିୟମ ପଢ଼ିଲେ, ତେଣୁ ତାଙ୍କର ଇଂଲିଶ ଭାରି ବଢ଼ିଆ, ଓଡ଼ିଆ ଆପ୍ କହିପାରିବିନି, କାରଣ ସେ ଏତେ ମାନେ ପ୍ରଫେସନାଲ ସିଙ୍ଗର ଭଳିଆ ହିଁ ଗାଇଲେ, ଏତେ ଭଲ ଗାଇଲେ, ବହୁତ ମଜା ମସ୍ତିରେ ଗାଉଥିଲୁ, ତ ଜଣା ହିଁ ପଡ଼ିଲାଣି ଗୀତ ସରିଗଲା। ଆଜ୍ଞା, ଏଠି ମେସେଜ୍ ଅଛି ଆମକୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ହଉ କି ପ୍ରାଇଭେଟ ହଉ ସେଥିରେ କିଛି ମତଲବ ନାହିଁ, ଆମକୁ ମାନେ ଶିକ୍ଷାଟା ଗ୍ରହଣ କରିବା ଦରକାର ଠିକ୍ରେ, ନିହାତି କରେଇବା ୟଙ୍ଗ ଜେନେରେସନଙ୍କ ପାଇଁ, ଏଇଟା ଗୋଟେ ବହୁତ ମାନେ ଡ୍ୟାନ୍ସ ନମ୍ବର ଗୀତଟା ହେଇଛି, ଆଇ ହୋପ୍।